ଆପଣ ଶୁଣିଲେଣି କି ନାହିଁ, ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ସଭାପତି ମିଳିବାକୁ ଯାଉଛି। ନୂଆ ସଭାପତି। ଏ ନୂଆ ଭାବେ ଗଠନ ହୋଇଥିବା ସରକାରଙ୍କୁ ସଭାପତି ମିଳିବା ସହଜ ହେବ? ଏମିତି ଆଦୌ ଭାବନ୍ତୁ ନାହିଁ। କାରଣ ରାଜ୍ୟ ବିଜେପିରେ ଯାହା ଚାଲିଛି କୌଣସି ମିଡିଆ ଆପଣଙ୍କୁ ଦେଖାଇବ ନାହିଁ। ରାଜ୍ୟ ବିଜେପିରେ ବର୍ତ୍ତମାନ ସବୁ ଠିକ ଠାକ ଚାଲିନି। ଆପଣ ଯାହା ଦେଖୁଛନ୍ତି, ଆପଣଙ୍କୁ ଯାହା ଦେଖାଯାଉଛି ତାକୁ ଗଣମାଧ୍ୟମ ସେମିତି ଆକାରରେ ଦେଖାଉଛି, ଯେଉଁଥିପାଇଁ ସତ ଲୁଚି ରହୁଛି। କାରଣ ସମସ୍ତେ ଠନ ଠନ ପାଉଛନ୍ତି। ଆଜ୍ଞା, ଆପଣ ବୁଝିପାରୁଥିବେ ଠନ ଠନ କଣ ପାଉଛନ୍ତି। ସତ କଥା ହେଲା ବିଜେପିରେ ସବୁ ଠିକ ଠାକ ଚାଲିନି। ଠିକ ଚାଲିନି ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଚାଲୁନି, ଆଉ ସେ ବି କାହାକୁ ଚଲେଇ ଦେଉନାହାନ୍ତି। ତାଙ୍କର ଚାଲୁନି ମାନେ କାହାକୁ ଚଲେଇ ଦିଆଯିବ ନାହିଁ। ଯେତେ ସେ ଦିଲ୍ଲୀରେ ବୁଲିଲେ ବି ତାଙ୍କ ମନ କିନ୍ତୁ ଓଡ଼ିଶାରେ। ଓଡ଼ିଶା ଛାଡ଼ି ମନ କୁଆଡ଼େ ଯାଉନାହିଁ। ଆଜ୍ଞା, ଆପଣ ଦେଖୁଥିବେ ଯେ ଦିଲ୍ଲୀରେ ବୁଲୁଛନ୍ତି ସବୁବେଳେ, କାମ ବ୍ୟସ୍ତବହୁଳ ଭିତରେ ରହୁଛନ୍ତି, କିନ୍ତୁ ମନଟା କିନ୍ତୁ ଓଡ଼ିଶାରେ ଅଛି। କାହିଁକି ଅଛି ଆପଣ ମାନେ ଆଗକୁ ଜାଣିପାରିବେ। ଏ ମୁଖ୍ୟମନ୍ତ୍ରୀ ଟିକେ ହେବେ ବୋଲି ତାଙ୍କର କାହିଁକି ଏତେ ସ୍ୱପ୍ନ ଥିଲା, କିନ୍ତୁ କଣ କରିବେ, ବିଲେଇ କପାଳକୁ ଶିକା ଛିଡ଼ିଲା ବେଳକୁ ସେପଟେ ଦିଲ୍ଲୀରେ ସ୍ଥିତି ଟଳମଳ। ସେ କରିବେ ବା କଣ? ସେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ପଦଟି ସେ କିନ୍ତୁ ନିଜ ଲୋକ ପାଖରେ ରଖିଛନ୍ତି। ଆପଣ ଠିକ ଜାଣିପାରୁଥିବେ। ମୁଁ ଆଉ ବେଶୀ ଭିତରକୁ ଯାଉନାହିଁ ଆଜ୍ଞା, ନହେଲେ କଣ୍ଟ୍ରୋଭର୍ସି ହେଇଯିବ। ଠିକ ସେମିତି ରାଜ୍ୟ ବିଜେପିର ସଭାପତି ପଦଟି ବି ନିଜ ବିଶ୍ୱସ୍ତ ଲୋକକୁ ଦେଇ ଓଡ଼ିଶାକୁ ନିଜ ପକେଟରେ ରଖିବାକୁ ସେ ଭାବିଥିଲେ। ଶୁଣିବାକୁ ମିଳୁଥିଲା ତାଙ୍କର ଏକାନ୍ତ ବିଶ୍ୱସ୍ତ ଲୋକ ଗୋଲକ ମହାପାତ୍ର କୁଆଡେ ସଭାପତି ହେବେ, କିନ୍ତୁ ଦଳ ଭିତରେ ତାକୁ ନେଇ ଏବେ ତୁମ୍ବି ଦବାନ ଚାଲିଛି। ଏହାରି ଭିତରେ ଗୋଟେ ଶକ୍ତିଶାଳୀ ଗୋଷ୍ଠୀ ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କୁ ସଫା ସଫା ଶୁଣେଇ ଦେଇ ଆସିଛନ୍ତି। କଣ ଆଜ୍ଞା ନା ସରକାରକୁ ଆସିବାରେ ସାମଲ ବାବୁଙ୍କର କିନ୍ତୁ ବଡ ହାତ ଅଛି। ଡାଇରେକ୍ଟ ସାମଲ ବାବୁଙ୍କର ନାଁ ଏଠି ଧରା ଯାଇଛି। ଯେତେବେଳେ ସମସ୍ତେ ମେଣ୍ଟ କଥା କହୁଥିଲେ ସେତେବେଳେ ସେ ହିଁ ଗୋଟିଏ ଲୋକ ବାଡ଼ି ପକେଇ ମନା କରିଥିଲେ। ଦିଲ୍ଲୀ ଯାଇ କିଛି ଦଳେ କହିଦେଇ ଆସିଲେଣି ଆଜ୍ଞା ଯେ ଯଦି ହେବେ ସିଏ ହିଁ ହେବେ। ଡାଇରେକ୍ଟ କୁହାଯାଇ ନାହିଁ, କିନ୍ତୁ ଇନଡାଇରେକ୍ଟଲି କୁହାଯାଇଛି। ଆଉ ଆପଣ ମାନଙ୍କର ନିର୍ବାଚନ ସମୟର କଥା ତ ମନେ ଥିବ, କିଏ ମୁଖ୍ୟ ଗାଦିରେ ବସିବେ ବହୁତ ଅଙ୍କ କଷା ଚାଲୁଥିଲା। ବଡ ବଡ ତୁଙ୍ଗ ନେତା ମାନଙ୍କୁ ଏମପି ପଦରେ ଛିଡା ହେବାକୁ ଆଦେଶ ଦିଆଯାଇଥିଲା, ଜିତିଥିଲେ ମଧ୍ୟ। ଏହି ସମୟରେ ସମସ୍ତ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଚାଲିଥିଲା ଯେ ଗାଦି ନେବ କିଏ, କାହାକୁ ମିଳିବ ଓଡ଼ିଶାର ଶାସନ ଭାର। ଆଉ ସେତେବେଳେ କିଛି ନେତାଙ୍କ ଲିଷ୍ଟ ଭିତରେ ଜଣକ ନାମ ଥିଲା। ସେ ଜଣକ ହେଉଛନ୍ତି କିଏ, ସାମଲ ବାବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସାମଲ ବାବୁ ହାରି ଯାଇଥିଲେ। ଜିତିଥିଲେ ହୁଏତ ଲୋକଙ୍କ କଥା ସତ ହୋଇଥାନ୍ତା। ଆଉ ତାଙ୍କ ହାରିବା ପଛରେ ବି କାହାର ହାତ ସେ କଥା ବି କହିଥିଲେ। ଆପଣ ମାନଙ୍କର ମନେ ଅଛି କି ନାହିଁ, ସେ ଭିତରିଆ କୁହାଯାଇଛି। ତେଣୁ ତାଙ୍କୁ ଆଉ ଥରେ ରିପିଟ କରିବାକୁ କୁହାଯାଇଛି। ଯୋଉ ଯାଇଥିଲେ ଦିଲ୍ଲୀ ଦଳେ ସେମାନେ ଏଇ କଥା କହିଦେଇ ଆସିଛନ୍ତି, ମନେ ପକେଇ ଦେଇଛନ୍ତି ଆଉ ଥରେ ଯେ ରିପିଟ କୁହାଯାଇଛି ପରା, ରିପିଟ କରିବାକୁ। ଏବେ ଶୁଣିବାକୁ ମିଳୁଛି ମନମୋହନଙ୍କ ପ୍ରତି କେନ୍ଦ୍ରୀୟ ନେତା ମାନଙ୍କର ସମର୍ଥନ ବଢୁଛି, ଆଉ ସେ ହିଁ ସଭାପତି ହେବେ ଆଜ୍ଞା। ଆଉ ସେ ଯଦି ସଭାପତି ହେଲେ ଧର୍ମେନ୍ଦ୍ରଙ୍କ କଥା ଗଲା, ତିନି ପାଞ୍ଜିରୁ ଗଲା। ନା ରହିବ ବାଡ଼ି ନା ବାଜିବ ବଂଶୀ। କାହିଁକିନା ଆପଣ ଦେଖୁଥିବେ ଷ୍ଟେଜରେ କାର୍ଯ୍ୟକ୍ରମରେ ଦେଖୁଥିବେ କେମିତି ଇଏ ଏପଟେ ସିଏ ସେପଟେ ଅନେଇ ବସୁଛନ୍ତି। କେବଳ ଏତିକି ନୁହେଁ, ବିଜେପିର ଆହୁରି ବି ଗୋଷ୍ଠୀ ଅଛନ୍ତି। ସେଥିପାଇଁ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁଛି,
ନା ନିଗମ ବଣ୍ଟା ହୋଇପାରୁଛି। ଏ 7 ମାସ ବିତି ଗଲାଣି କିନ୍ତୁ ବଣ୍ଟା ବଣ୍ଟି ସରି ନାହିଁ। କଣ ଚାଲିଛି ତାଙ୍କର ଭିତରିଆ କେ ଜାଣେ ରେ ବାବା। ଏବେ ଦେଖାଯାଉ କେବେ ସଭାପତି ସ୍ଥିର ହେଉଛି, କାହିଁକି ନା ସମସ୍ତଙ୍କ ନଜର ବର୍ତ୍ତମାନ ସଭାପତି ଉପରେ। କାହିଁକିନା ନୂଆ କରି ସରକାର ଗଠନ କରିଛନ୍ତି, ବର୍ତ୍ତମାନ ସଭାପତି ହେବା ପାଇଁ ସମସ୍ତଙ୍କ ମନ ଡହଳ ବିକଳ ହେଉଛି। ଅବଶ୍ୟ କେବେ ହେବ ସେତେଟା ମାଇନା ରଖୁନି, କିନ୍ତୁ କିଏ ହେବ ତାରି ଉପରେ ସମସ୍ତଙ୍କର ନଜର। କାହିଁକିନା ସେ ସିଟ୍ ଟାକୁ ନେବା ପାଇଁ ବର୍ତ୍ତମାନ ସମସ୍ତେ ଆଗ ଧାଡିରେ ବା ଲିଷ୍ଟ ଭିତରେ ଅଛନ୍ତି। ଦେଖାଯାଉ କିଏ ନୂଆ ସଭାପତି ହେଉଛନ୍ତି ନୂଆ ସରକାରରେ।